ମାନେ ଆଜି ଆମେ ଗପ ଶୁଣିବା ବାଘର ଚିନ୍ତାଧାରା। ବାଘ କେମିତି ଗାଈକୁ ଖାଇବା ପାଇଁ ଆଶା କରିଛି, ସେ ବିଷୟରେ ଆଜି ଆମେ ସୁନ୍ଦର ଗପଟିଏ ଶୁଣିବା। ପିଲାମାନେ, ଗପଟି ଶୁଣି ସାରିବା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ସୁନ୍ଦର ସୁନ୍ଦର ଗପ ତୁମମାନଙ୍କ ପାଖରେ ପହଞ୍ଚାଇବି। ତାହେଲେ ଆସ, ବର୍ତ୍ତମାନ ଆମେ ଗପଟି ଶୁଣିବା। ଜ୍ୟେଷ୍ଠ ମାସ ଖରାରେ ଗାଈଟି ଜଙ୍ଗଲରେ ଚରୁଥାଏ। ପ୍ରବଳ ଗରମ ହେତୁ ଗାଈକୁ ଶୋଷ ଲାଗିଲା। ସେ ସେଇ ଜଙ୍ଗଲରେ ଥିବା ଏକ ପୋଖରୀ ପାଖକୁ ଗଲା। ଗାଈ କାହିଁ ବୁଝିବ ଯେ ସେଇଟା ପାଣି ନାହିଁ, ସେ ପୋଖରୀରେ ପଙ୍କରେ ପରିପୂର୍ଣ୍ଣ। ତେଣୁ ଗାଈ ପାଣି ପିଇବା ପାଇଁ ଯେତେବେଳେ ପୋଖରୀକୁ ପ୍ରବେଶ କରିଛି, ସେ ପଙ୍କରେ ପୋତି ହୋଇଗଲା ଏବଂ ଧୀରେ ଧୀରେ ଖସି ଖସି ପୋଖରୀର ମଝି ଆଡ଼କୁ ପଳାଇଗଲା। ଆଉ ଅଳ୍ପ ବାକି ଅଛି ବୁଡ଼ିବା ପାଇଁ ପଙ୍କରେ। ସେହି ସମୟରେ ଏକ ବାଘ ଆସି ପୋଖରୀ କୂଳରେ ପହଞ୍ଚିଲା ଏବଂ ଗାଈକୁ ଦେଖିଲା। ତମେ ଜାଣିଥିବ, ଗାଈର ଖାଦ୍ୟ, ଗାଈ ଖାଦ୍ୟ ହେଉଛି ବାଘର। ବାଘ ଗାଈ ମାଂସ ଖାଇବା ପାଇଁ ପସନ୍ଦ କରେ। ତେଣୁକରି ସେ ପୋଖରୀକୁ ଲମ୍ପ ପ୍ରଦାନ କଲା, କିନ୍ତୁ ଗାଈ ପାଖରେ ନ ପହଞ୍ଚି କିଛି ଦୂରରେ ସେ ପୋଖରୀରେ ବାଘ ବି ପଙ୍କରେ ପୋତି ହୋଇଗଲା। କିଛି ସମୟ ପରେ ବାଘ ଗାଈକୁ କହୁଛି, ଗାଈ, ତୁ ତ ପାଣି ପିଇବା ପାଇଁ ଆସିଥିଲୁ, ପଙ୍କରେ ପୋତି ହେଲୁ। ମୁଁ ତତେ ଖାଇବା ପାଇଁ ଆସିଥିଲି, ପଙ୍କରେ ପୋତି ହେଲି। ଆଜି ଦୁଇ ଜଣ ସାଙ୍ଗ ହୋଇ ମରିବା। ପୁଣି ବାଘ ଏ କଥା କହିସାରିଲା ପରେ ଗାଈକୁ କହୁଛି, ଗାଈ, ତୋ ମନ ଖୁସି କାହିଁକି? ଗାଈ କହୁଛି, ମୋ ମନ ଏଇଥିପାଇଁ ଖୁସି, ମୋର କେହି ଜଣେ ମାଲିକ ଅଛି। ମୋ ଯିବା ଡେରି ହେଲେ ସେ ଆସି ମୋତେ ଖୋଜି ଖୋଜି ମୋ ପାଖରେ ପହଞ୍ଚିବ। ତେଣୁ ସେ ଯେତେବେଳେ ଦେଖିବ ବାଘ ଇଏ ପଙ୍କରେ ଅଛି, ତତେ ପିଟି ପିଟିକି ହୁଏତ ମାଲିକ ମାରି ଦେଇପାରେ। ସତକୁ ସତ ତାହା ହିଁ ହେଲା। ମାଲିକ କିଛି ସମୟ ପରେ ଆସି ପୋଖରୀ ପାଖରେ ପହଞ୍ଚିଲା ଏବଂ ମାଲିକ ସହିତ ଆସିଥିବା ଦୁଇ ତିନି ଜଣ ସାଙ୍ଗ ସମସ୍ତେ ମିଶି ଗାଈକୁ ଉଦ୍ଧାର କଲେ। ସେହି ସମୟରେ ସାଙ୍ଗମାନେ କହିଲେ, ଚାଲ ପିଟିକି ବାଘକୁ ମାରିଦେବା। କିନ୍ତୁ ଗାଈର ମାଲିକ କହିଲା, ନା, ବନ୍ୟଜନ୍ତୁକୁ ଆଘାତ କରିବା ଆଇନ ଅନୁଯାୟୀ ଅପରାଧ, ଜେଲ୍ ହେଇପାରେ, ଜୋରିମନା ହେଇପାରେ। ତେଣୁକରି ଆମେ ଗାଈକୁ ନେଇ ପଳାଇବା ଏବଂ ବନ୍ୟଜନ୍ତୁ ଅଧିକାରୀଙ୍କୁ ଖବର ଦେବା, ସେମାନେ ଆସି ବାଘକୁ ମୁକ୍ତ କରିବେ। ତାହା ହିଁ ହେଲା। ମାଲିକ ଯାଇ ବନ୍ୟଜନ୍ତୁ ଅଧିକାରୀଙ୍କୁ ଜଣାଇଦେଲେ। ବନ୍ୟଜନ୍ତୁ ଅଧିକାରୀମାନେ ଆସି ବାଘକୁ ଉଦ୍ଧାର କଲେ। ତେଣୁ ବାଘ ପଙ୍କରୁ ଉଦ୍ଧାର ହେଲା ପରେ ଚିନ୍ତା କଲା, ମୁଁ ଗାଈକୁ ଖାଇବା ପାଇଁ ଯେଉଁ ଆଶା କରିଥିଲି, ଗାଈର ମାଲିକ ମୋତେ ଆଜି ଏ ପଙ୍କରୁ ଉଦ୍ଧାର କଲା। ତେଣୁ ଗାଈର ମାଲିକକୁ ବାଘ ମନେ ମନେ ଧନ୍ୟବାଦ ଦେଇଥିଲା। ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ସୁନ୍ଦର ସୁନ୍ଦର ଗପ ତୁମମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବି।